ବନ୍ଧୁଗଣ ଆପଣମାନଙ୍କୁ ପବିତ୍ର ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଭଗବାନଙ୍କ ନିକଟରେ ଆପଣମାନଙ୍କ ପାଇଁ ନିବେଦନ ଯେ ଆପଣମାନଙ୍କର ନୂତନ ବର୍ଷ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ ବନ୍ଧୁଗଣ ଜ୍ୟୋତିଷଶାସ୍ତ୍ର ହେଉଛି ଗଣିତ ଏବଂ ବିଜ୍ଞାନର ସମ୍ମିଶ୍ରଣ ଗ୍ରହ ଓ ନକ୍ଷତ୍ରମାନଙ୍କର ଅବସ୍ଥାନ ଏବଂ ଗତିବିଧିକୁ ଆଧାର କରି ଦିନ মাছ এাৰ্যায়পৰি ভাৱেৰে গ্ৰহ নক্ষত্ৰ মানে মনুষ্য জীৱনৰ আছুবা ভৱিষ্যত সময় উপৰি প্ৰভাৱ পকাই থাকে তেবে আজি আমি এই ভিডিঅ' মাধ্যমেৰে বাৰ্ষিক ৰাশিফল বিষয়ে জাণিবা পাৰিবাৰিক চাকি ব্যৱসায় আৰ্থিক স্বাস্থ্য প্ৰেম এতিয়া আলোচনা কৰিব তেব আচন্তু বিস্তৃতভাৱে আলোচনা কৰিব এয়া পূৰ্বৰ আপোনাৰ অনুৰোধ এই ভিডিঅ'কু গোটেই লাইক কৰি নি যদি এপৰ্যন্ত চেনেলক সবসক্ৰাইব কৰি নাহি ত'লে বৰ্তমান হি সবসক্ৰাইব কৰি নিখে আছুবা বেল আইকন কু প্ৰেছ কৰোঁ তেবে আচন্তু জাণিবা তুাৰাশি জাতক অনুযায়ী এই বছ আপোনাৰ স্বাস্থ্যৰে অৱনতি হৈ পাৰে আপোনাৰ অৰ্জিন ৰোগ মুণ্ড ব্যথা গণ্ঠি ভাত মিমিৰা শৰীৰদনা ভৰি সমস্যা ভোগ কৰি পাৰি ସୁସ୍ଥ ଶରୀର ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ତେଣୁ ସ୍ୱାସ୍ଥ୍ୟରେ ଅବହେଳା କରନ୍ତୁ ନାହିଁ ପ୍ରେମ ସମ୍ପର୍କରେ ସ୍ଥିରତା ଆସିବ ସମୃଦ୍ଧ ଏବଂ ଉତ୍ତମ ଜୀବନ କିପରି ନିର୍ବାହ କରିବେ ସେହି ବିଷୟରେ ଜାଣିବେ ଆପଣମାନଙ୍କର ଆପଣମାନଙ୍କର ପ୍ରେମ ଆପଣଙ୍କ ସହଭାଗୀଙ୍କ ସହିତ ତୀବ୍ର ହେବ ଯଦି ଆପଣ ବିବାହିତ ତେବେ ବର୍ଷର ଆରମ୍ଭରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଉନ୍ନତି ଆସିପାରେ ଆପଣଙ୍କର ସହଭାଗୀଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିପାରେ ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଉନ୍ନତି ପରିଲକ୍ଷିତ କରିପାରନ୍ତି ଆପଣମାନଙ୍କର ପିଲାମାନଙ୍କୁ କୃତକାର୍ଯ୍ୟ ହେବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ ଅବିବାହିତ ଲୋକମାନେ ଏହି ବର୍ଷ ବାହା ହୋଇପାରନ୍ତି ଆପଣମାନଙ୍କର ପାରିବାରିକ ଜୀବନ ପାଇଁ ଉତ୍ତମ ସମୟ ଅଛି ଏବଂ ଆପଣଙ୍କ ପରିବାର ଲୋକଙ୍କ ସହିତ ଆପଣ ଭଲ ସମୟ ବିତାଇ ପାରନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଉତ୍ତମ ରହିବ ଏବଂ ସେମାନେ ବହୁତ ପରିଶ୍ରମ କରିବା ପରେ କର୍ମ ନିଯୁକ୍ତି ମଧ୍ୟ ପାଇପାରନ୍ତି ଏହି ବର୍ଷ ମଧ୍ୟରେ ବିଦେଶ ଯାତ୍ରାର ଯୋଗ ରହିଛି ଆପଣମାନଙ୍କର ଅର୍ଥ କ୍ଷେତ୍ର ପାଇଁ ସମୟ ସାଧାରଣ ରହିବ ବିଭିନ୍ନ କ୍ଷେତ୍ରରୁ ଆପଣ ଅବସର ରୋଜଗାର କରିପାରିବେ ଅଥଚ ଖର୍ଚ୍ଚ ମଧ୍ୟ ହୋଇପାରେ ଏହି ବର୍ଷ ଆପଣମାନଙ୍କର କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ଉଚିତ ହେବ ନାହିଁ ବିଛା ରାଶି ଜାତକ ଅନୁଯାୟୀ ଏହି ବର୍ଷ ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଆପଣମାନଙ୍କୁ କିଛି ମାନସିକ ଅସ୍ଥିରତାର ସମ୍ମୁଖୀନ ହେବାକୁ ପଡ଼ିପାରେ କିନ୍ତୁ ସବୁକିଛି ଖୁବ୍ ଶୀଘ୍ର ଠିକ୍ଠାକ୍ ହୋଇଯିବ আপোনাৰ প্ৰেম জীৱনত মধুৰতা ৰবিব ଏବଂ ଯେଉଁମାନେ ଅବିବାହିତ ସେମାନେ ନୂଆ ସାଙ୍ଗ ଲାଭ କରିପାରନ୍ତି ଯଦି ଆପଣମାନଙ୍କର କାହା ସହିତ ବିଚ୍ଛେଦ ହୋଇଛି ସେମାନେ ଆପଣଙ୍କ ଜୀବନରେ ପୁଣି ଥରେ ଆସିପାରନ୍ତି ଯଦି ଆପଣ ବିବାହିତ ତେବେ ସମୟ ଆପଣଙ୍କର ସାଂସାରିକ ଜୀବନ ପାଇଁ ଅନୁକୂଳ ରହିବ ନିକଟ ଭବିଷ୍ୟତରେ ଆପଣ ଆପଣଙ୍କ ସହଭାଗୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଆପଣଙ୍କ ପରିବାରରେ ଯୁକ୍ତିତର୍କ ଲାଗିପାରେ ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ ସନ୍ତାନ ପ୍ରାପ୍ତି ଯୋଗ ଏବଂ ପରିବାରରେ ବିବାହର ମଧ୍ୟ ସମ୍ଭାବନା ଅଛି ବହୁତ ସଂଘର୍ଷରେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇପାରନ୍ତି ଆପଣମାନଙ୍କର ଆର୍ଥିକ ଲାଭ ଏବଂ ସଞ୍ଚୟ ପାଇଁ ବର୍ଷଟି ଭଲ ରହିବ ବର୍ଷ ଆରମ୍ଭରେ ଆପଣ ନୂତନ କାର୍ଯ୍ୟ କରିପାରିବେ ଏବଂ ବର୍ଷ ଯେମିତି ବଢ଼ି ଚାଲିବ କର୍ମକ୍ଷେତ୍ରରେ ବହୁତ ସୁଯୋଗ ପାଇପାରିବେ ଏହି ବର୍ଷ ଆପଣମାନେ ପୂର୍ଣ୍ଣ ଶକ୍ତି ଉପଯୋଗ କରିପାରିବେ ଧନୁ ରାଶି ଜାତକ ଅନୁଯାୟୀ ଏହି ବର୍ଷ ସାମାନ୍ୟ ସମସ୍ୟାକୁ ବାଦ୍ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ବର୍ଷଟି ଆପଣମାନଙ୍କର ପ୍ରେମ ଜୀବନ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଆପଣମାନଙ୍କର ସହଭାଗୀଙ୍କର ନିକଟତର ହେବେ ଆପଣଙ୍କ ସହଭାଗୀ ଆପଣଙ୍କର ଭାବନା ବୁଝିବେ ଯଦି ଆପଣ କାହାକୁ ପ୍ରସ୍ତାବ ଦେବା ପାଇଁ ଇଚ୍ଛା କରନ୍ତି ତ ଆପଣ ସକାରାତ୍ମକ ଉତ୍ତର ପାଇପାରନ୍ତି ଆପଣମାନଙ୍କର ବୈବାହିକ ଜୀବନ ଭଲ ରହିବ ଏବଂ ଆପଣଙ୍କର ସହଭାଗୀଙ୍କ ସହିତ ଉତ୍ତମ ବୁଝାମଣା ରଖିବେ ଆପଣମାନଙ୍କୁ ଆପଣମାନଙ୍କର ସହଭାଗୀଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିପାରେ ଯେଉଁମାନେ ସନ୍ତାନ ଚାହୁଁଛନ୍ତି ଏହି ବର୍ଷ ସେମାନଙ୍କର ଇଚ୍ଛା ପୂରଣ ହୋଇପାରେ ଆପଣମାନଙ୍କର ଜମି ଏବଂ ସମ୍ପତ୍ତିରୁ ମଧ୍ୟ ଲାଭ ପାଇପାରନ୍ତି ଏବଂ ଆପଣଙ୍କର ପାରିବାରିକ ପରିବେଶ ଶାନ୍ତ ରହିବ ଆପଣଙ୍କ ପରିବାରରେ ଜଣେ ନୂତନ ସଦସ୍ୟ ଯୋଡ଼ି ହେବାର ସମ୍ଭାବନା ରହିପାରେ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମିଶ୍ରିତ ଫଳ ପାଇପାରିବେ କୌଣସି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆପଣମାନଙ୍କର ଚେଷ୍ଟା ଅନୁଯାୟୀ ଫଳ ପାଇବେ ବିଦେଶରୁ ଲାଭ ପାଇପାରନ୍ତି ଏବଂ ଆପଣମାନଙ୍କର ଚମତ୍କାର କାର୍ଯ୍ୟ ପାଇଁ ଆପଣ ଅନ୍ୟମାନଙ୍କଠାରୁ ପ୍ରଶଂସା ମଧ୍ୟ ପାଇପାରନ୍ତି ଆପଣ ଆପଣମାନଙ୍କର ବର୍ତ୍ତମାନର ସ୍ଥାନଠାରୁ ଇଚ୍ଛିତ ଜାଗାକୁ ବଦଳି ହୋଇପାରନ୍ତି ଏହି ବର୍ଷ ଆପଣଙ୍କ ଜୀବନକୁ ଉତ୍ତମତା ଆସିବାର ଆଭାସ ହେଉଛି ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ ଧନ୍ୟବାଦ